ଜୟ ଜଗନ୍ନାଥ। ମହାପ୍ରଭୁ କେବଳ ମନ୍ଦିର ଭିତରକୁ ଯାଇପାରୁଥିବା ଲୋକଙ୍କର ନୁହନ୍ତି, ସିଏ ସମସ୍ତଙ୍କର। ସେଥିପାଇଁ ସେ ନିଜେ ରଥାରୂଢ଼ ହୋଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼େ ନାହିଁ, ବରଂ କରୁଣାମୟ ମହାପ୍ରଭୁ ନିଜେ ଆମ ପାଖକୁ ଆସନ୍ତି। ଜୀବନରେ ଆମେ ଯେତେ ଉଚ୍ଚ ସ୍ଥାନକୁ ଗଲେ ମଧ୍ୟ ନମ୍ରତା ଏବଂ ସେବା ମନୋଭାବ କେବେ ଛାଡ଼ିବା ଉଚିତ ନୁହେଁ। ମହାପ୍ରଭୁଙ୍କୁ ପାଇବା ପାଇଁ କୌଣସି ବଡ଼ ପରିଚୟ ନୁହେଁ, ବରଂ ଏକ ସତ୍ୟ ଓ ନିଷ୍କପଟ ହୃଦୟ ହିଁ ଯଥେଷ୍ଟ। ଯେପରି ସେହି ଏକାକୀ ଏହି ବିଶାଳ ରଥକୁ ଟାଣିପାରିବ ନାହିଁ, ଠିକ୍ ସେହିପରି ଜୀବନଯାତ୍ରାରେ ମଧ୍ୟ ପରସ୍ପରର ସହଯୋଗ ଓ ଭଲ ପାଇବା ଏକାନ୍ତ ଆବଶ୍ୟକ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ମିଶି ରଥ ଟାଣନ୍ତି, ସେଠାରେ ଧନୀ ଗରିବ ଜାତି ଧର୍ମର ସବୁ କିଛି ଭେଦଭାବ ଦୂର ହୋଇଯାଏ। ଭକ୍ତି କେବଳ ମନ୍ଦିର ଚାରି କାନ୍ଥ ଭିତରେ ସୀମିତ ନୁହେଁ, ଏକ ପବିତ୍ର ହୃଦୟ, ସତ୍ୟ କର୍ମ ଏବଂ ଦୟାଳୁ ମନ ହିଁ ମହାପ୍ରଭୁଙ୍କ ପ୍ରକୃତ ମନ୍ଦିର। ମହାପ୍ରଭୁଙ୍କ ପ୍ରକୃତ ଭକ୍ତ ହୋଇଥିଲେ କମେଣ୍ଟ ଲେଖିବେ। ଜୟ ଜଗନ୍ନାଥ।